ପରିବେଶ ଲଢ଼େଇ ପାଇଁ ଯୋଦ୍ଧା ଖୋଜା ଅଭିଯାନ। ବିଜେପି, ବିଜେଡି ଓ କଂଗ୍ରେସର ଟିକଟ କସରତ ଜାରି। ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ପ୍ରାର୍ଥୀ ଚୟନ ନେଇ ମାନସ ମନ୍ଥନ ଚଳାଇଛି ବିଜେଡି। ଦୁଇ ଦଳଙ୍କ ଘୋଷଣାକୁ ଅପେକ୍ଷା କରିଛି କଂଗ୍ରେସ। 24 ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଅଙ୍କ କଷା। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପାଞ୍ଚ ରାଜ୍ୟ ସମେତ ଓଡ଼ିଶା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ଶନିବାର ଦିଲ୍ଲୀରେ ବସିଥିବା ଦଳର କେନ୍ଦ୍ରୀୟ କମିଟି ବୈଠକରେ ଏନେଇ ହୋଇଛି ଚୂଡ଼ାନ୍ତ ନିଷ୍ପତ୍ତି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାର 21 ଲୋକସଭା ସିଟ୍ରେ ପ୍ରାର୍ଥୀ ଦେବାକୁ ଆଲୋଚନା ହୋଇଛି, କେବଳ ସିଇସିର ଘୋଷଣାକୁ ଅପେକ୍ଷା। ଏକାକି ତ ଲଢ଼ିବ, ଏକାକି ଲଢ଼ିବ, 21 ପାର୍ଲାମେଣ୍ଟ ଆଉ 147 ବିଧାନସଭା ଲଢ଼ିବ। ଏଇଟା ଏଇଟା ତ ପ୍ରକାଶ ସ୍ପଷ୍ଟ ହୋଇଯାଇଛି। ବିଜେପି ନିଶ୍ଚୟ ଯଶସ୍ୱୀ ହେବ, ସରକାର ଗଢ଼ିବ, ଆର ପାର ଲଢ଼େଇ ଆମର ଯେଉଁ ଇଲେକ୍ସନ୍ ରଣନୀତି ଅଛି, ନିର୍ବାଚନରେ ଆମେ ସବୁ ସିଟ୍ ଲଢ଼ିବୁ, ଭଲକି ଲଢ଼ିବୁ। ଲୋକମାନେ ଚାହୁଁଛନ୍ତି ଓଡ଼ିଶାର ସରକାର ହେଉ, କେନ୍ଦ୍ରରେ ତୃତୀୟ ଥର ମୋଦିଙ୍କ ସରକାର। ଅନ୍ୟପଟେ ପ୍ରାର୍ଥୀ ଚୟନ ପାଇଁ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରକୁ ହିସାବ ନିକାଶ କରୁଛି ବିଜେଡି। ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ନବୀନ ନିବାସରେ ସମୀକ୍ଷା କରୁଛନ୍ତି ଶଙ୍ଖ ସୁପ୍ରିମୋ। ଦଳୀୟ କନ୍ଦଳକୁ ମ୍ୟାନେଜ୍ କରି ଅସନ୍ତୁଷ୍ଟଙ୍କୁ ମନାଇବା ଶାସକ ଦଳ ପାଇଁ ଛିଡ଼ା କରିଛି ବଡ଼ ଚ୍ୟାଲେଞ୍ଜ। ଆଜି ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଜଗତସିଂହପୁର ଏବଂ ଯାଜପୁର ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ। ବୈଠକରେ ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ଏବଂ ସ୍ଥାନୀୟ ସାଂଗଠନିକ ନେତାମାନେ ଉପସ୍ଥିତ ଥିଲେ। ତେବେ ଏସବୁ ଭିତରେ ବିଜେପି ଏବଂ ବିଜେଡିର ପ୍ରାର୍ଥୀ ଘୋଷଣା ଉପରେ ନଜର ରଖିଛି କଂଗ୍ରେସ। ସବୁ ବିଷୟରେ ଆମେ ଆଲୋଚନା ହେଲା ଏବଂ ଆମେ ଆକୁ କ'ଣ ସବୁ କରିବୁ, ଯେମିତି ନିର୍ବାଚନରେ ଯେମିତି ଆମେ ଯାହା ଭାବୁଛୁ, ଏଥର ଆମର ସମ୍ବଲପୁର ସଂସଦ ଆମେ ଏଥିରୁ ବିଜୁ ଜନତା ଦଳ ଜିତିବ ଏବଂ ଆମର 7ଟା ଯାକ ବିଧାନସଭା କେମିତି ଜିତିବୁ ସେ ଦିଗରେ ଆମେ ଯତ୍ନବାନ ଅଛୁ। ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି। ଆର ପାର ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲେଣି ବିଜେଡି ଓ ବିଜେପି। 400 ପାର ନାରା ସହ ବିଜେପି ତାର ପ୍ରସ୍ତୁତି ଚଳାଇଥିବା ବେଳେ ଗାଦୀ ରକ୍ଷା ପାଇଁ ବଳ କଷୁଛି ବିଜେଡି। ତେବେ କାହାର ଟିକେଟ୍ କଟିବ, କିଏ ରିପିଟ୍ ହେବେ, କେଉଁ ସିଟ୍ରେ କିଏ ହେବେ ପ୍ରାର୍ଥୀ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଅବିନାଶ ଦାସ, ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।